ଜୟ ଜଗନ୍ନାଥ। ହାପି ଦଶହରା ସମସ୍ତଙ୍କୁ। ଆଜି ଥିଲା ଦଶହରା। ଦଶହରା ପାଇଁ ଗାଡ଼ି ପୂଜା ହେବ। ସକାଳୁ ଉଠିକି ଲାଗି ପଡ଼ିଥିଲି ଗାଡ଼ି ଧୁଆରେ। ତ ବର୍ଷା ବି ଆଜି ଦିନ ସାରା ପୁରା ଚାଲିଛି। ଟିକେ ଗାଡ଼ି ଧୋଇବା ପାଇଁ ବି ବାହାରକୁ ଯିବାକୁ ଡର ଲାଗୁଛି, ବର୍ଷା ଏତେ ଜୋର। ଟିକେ ବର୍ଷା କମିଲା, ମୁଁ ଯାଇ ଗାଡ଼ି ଧୁଆରେ ଲାଗି ପଡ଼ିଥିଲି। ଅଫିସ୍ ବି ଯିବାର ଅଛି 12ଟାରେ। ତା ପୂର୍ବରୁ ସବୁ ଗାଡ଼ି ପୂଜା କରିକି କାମ ସାରିକି ଅଫିସ୍ ଯିବାକୁ ପଡ଼ିବ। ତ ଗାଡ଼ି ମୋର ଧୁଆ ହେଇଗଲା ପୁରା ସଫା। ତାପରେ ମୁଁ ଟିକେ ଭାବିଲି ଆଜି ଗାଡ଼ି ଘରେ ପୂଜା କରିବି। ମନ୍ଦିର ପଳେଇଥିଲି, ମାଆଙ୍କ ତାରିଣୀ ମାଆଙ୍କ ଦର୍ଶନ କଲି। ତ ପୂଜା ସାରିକି ସେଠି ହନୁମାନଙ୍କ ମନ୍ଦିର ବି ଅଛି, ଟିକେ ହନୁମାନଜୀଙ୍କୁ ଦର୍ଶନ କରିଦେଲି। ଜୟ ବଜରଙ୍ଗବଲି। ପୂଜା ସାରିକି ଘରକୁ ଆସିଲି। ଗାଡ଼ି ପୂଜା କରିବାର ଥିଲା, ଆସିକି ଗାଡ଼ି ପୂଜା ଲାଗି ପଡ଼ିଥିଲି। ତ 3ଟା ଗାଡ଼ି ଆମର, ଦିଦିର ଗୋଟେ ଗାଡ଼ି, ମୋର ଗୋଟେ, ଦିଦିର ଗୋଟେ ସ୍କୁଟି, ମୋର ଗୋଟେ ସ୍କୁଟି। ତ ଦିଦି ନାହିଁ, ତା ଶାଶୁଘରକୁ ପଳେଇଛି, ତା ଗାଡ଼ି ପୂଜା କରିବାର ଥିଲା। ତ ମଣ୍ଡପ ନେଇକି ପୂଜା କରେ ସବୁ ବର୍ଷ। ଏଥରକ ମଣ୍ଡପ ନେଇକି ଗଲେ ଲେଟ୍ ହେବ, ଅଫିସକୁ ଯିବାର ଅଛି। 2ଟା ଗାଡ଼ି ବି କେମିତି ନେବି, ଗୋଟେ ଗୋଟେ କରିବାକୁ ପଡ଼ିବ। ଭାବିଲି ଘରେ ପୂଜା କରିଦେବା ଏଥରକ। କାର୍ଟା ବି ନେଇକି ଯିବାକୁ ମୁଁ କହିଲି କାହିଁକି କରିବା, ଘରେ ପୂଜା କରିଦେବା। ମନ୍ଦିର ଯାଇକି ପୂଜା କରିଦେଇକି ପଳେଇ ଆସିଲି। ଆଜି ଘରେ ବାପାଙ୍କର ମୋର ପୂଜାରେ ଲାଗି ପଡ଼ିଥିଲୁ ଗାଡ଼ି ପୂଜାରେ। ତ ମୁଁ ଏଠି ସବୁ ସଜେଇ ଦେଉଛି। ଦେଖନ୍ତୁ, ଗାଡ଼ି ପୂଜାରେ ପୁରା ଲାଗି ପଡ଼ିଛି ମୁଁ, ଘଣ୍ଟି ଫଣ୍ଟି ବଜେଇକି। ବାପାଙ୍କର ମୋର ପୁରା ଲାଗି ପଡ଼ିଛୁ ଗାଡ଼ି ପୂଜାରେ। ଧୂପ ବୁଲା ହେଉଛି। ପୂଜା କରିବା କଥା ଗାଡ଼ି, ତ ମଣ୍ଡପ ନେଇକି ପୂଜା କରିବା କ'ଣ। ଏଠି ଲେମ୍ବୁ ମୁଁ ମଡ଼େଇ ଦେଇଥିଲି ଗାଡ଼ିରେ। ମଣ୍ଡପରେ ଅଧିକା କ'ଣ କରୁଛନ୍ତି? ଗାଡ଼ି ତ ପୂଜା କରିବା କଥା, ଘରେ ବି ପୂଜା କରିକି ମାଆଙ୍କୁ ଦର୍ଶନ କରିକି। ଏଠି ଦିଦି ଗାଡ଼ି, ମୁଁ ତା ଗାଡ଼ିରେ ବି ଲେମ୍ବୁ ମଡ଼େଇ ଦେଉଛି। ସେ ନାହିଁ ଯେହେତୁ, ତା ଡ୍ୟୁଟିଟା ମୋତେ କରିବାକୁ ପଡ଼ୁଛି। ବାପା ବି ଏଠି ଲେମ୍ବୁ ମଡ଼େଇ ଦେଇଥିଲେ। ତାପରେ ମୁଁ ଅଫିସ୍ ଚାଲିଲି। ଦେଖନ୍ତୁ ମୋ ରୋଡ଼, ମୋତେ ମୋ ଅଫିସ୍ ରୋଡ଼ଟା ନା ସତରେ ବହୁତ ବଢ଼ିଆ ଲାଗେ, ପିସଫୁଲ୍ ପୁରା। ମୋର ଗୋଟେ ସର୍ଟକଟ୍ ରୋଡ଼ ଅଛି, ସେପଟେ ଯାଏ, ପୁରା ବଢ଼ିଆ ରାସ୍ତା, ମୋତେ ବଢ଼ିଆ ଲାଗେ ସେ ରାସ୍ତାଟା। ଏନ୍ଏଚ୍ ପଟେ ତ ସବୁବେଳେ ଗହଳି, ଗାଡ଼ି ଘୋଡ଼ା, କିନ୍ତୁ ଏପଟେ ଏତେ ଶାନ୍ତି ଲାଗେ ନା। ରାସ୍ତା ଟିକେ ଖରାପ ଅଛି, ଫିର୍ ବି ମୋତେ ଭଲ ଲାଗେ ଏପଟେ ଯିବା ପାଇଁ। ରାତିରେ ତ ଏପଟେ ଆସିବା ପସିବୁଲ୍ ନୁହଁ।